দেখি তোমার হাতে দেখি দিই ମୁଁ তোমাকে କହିଦେବି এই পুଅ ହବ ତମ ଭାରତୀର ସାଥୀ ସେ ପୁଅ ବହୁତ ଭଲ ଦିଶୁନି ନା ସେ ପୁଅ ମୋତେ ଅଧିକ ମନେ ପକେଇପାରିବ ସେ କଣ କହିପାରିଲା ସେ କିଏ ତା ନାଁ କଣ ତା ଘର କୋଉଠି କିଏ ତା ବାପା କିଏ ତା ମା ବୁଝିପାରିଲାନି ସେ ଅଜଣା ଅସୁବିଧା ପୁଅରେ କୋଉଠି ଅଛି ଯାହା ସେନ୍ସ କରିଗଲେ ପୁରା ନୂଆ ଜନ୍ମ ଦେଇଥିଲେ ଜନ୍ମକୁ ତମେ ତମ ସର୍ବ ସଜାଡ଼ିକି ତାକୁ ଦୁନିଆର ପ୍ରାଧାନ୍ୟ ଠିଆ କରିବ ସେ ପଟ ମରଣ ସଂଗ୍ରାମ କରିବା ପାଇଁ ତୁମକୁ ବାଟ ଦେଖେଇଦେବ ସେ ପରେ କୋଉଠି ଅଛି କଣ କରୁଛି କେମିତି ଅଛି ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ନକଲି କୁହ ସତ୍ୟ କୋଉଠି ଅଛି 아, 좀